ପୁଣି ଛଟେଇ କଲେ ଏଲନ୍ ମସ୍କ। ମାଇକ୍ରୋ ବ୍ଲଗିଂ କମ୍ପାନୀ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ଏହାର ମାଲିକ ମସ୍କ ପୁଣି ଥରେ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ମିଡିଆ ରିପୋର୍ଟ ହିସାବରେ କମ୍ପାନୀ ଏହାର ଡବ୍ଲିନ୍ ଏବଂ ସିଙ୍ଗାପୁର କାର୍ଯ୍ୟାଳୟରେ ଛଟେଇ କରୁଥିବା କୁହାଯାଇଛି। ଗ୍ଲୋବାଲ୍ କଣ୍ଟେଣ୍ଟ ମୋଡରେସନକୁ ପରିଚାଳନା କରୁଥିବା ଟ୍ରଷ୍ଟ ଆଣ୍ଡ ସେଫ୍ଟି ଟିମ୍ ଏବଂ ହେଡ୍ସ୍ପିଚ୍ ଆଦି ୟୁନିଟ୍ରୁ 12ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ହଟାଇଛି କମ୍ପାନୀ। ବୁମ୍ବର୍ଗର ଏକ ରିପୋର୍ଟ ଅନୁସାରେ ଏହି ଛଟେଇରୁ ବଡ଼ ଅଧିକାରୀମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଏସିଆ ପେସିଫିକ୍ ରିଜିଅନ୍ର ମୁଖ୍ୟ ଭାବେ କାମ କରୁଥିବା ନୂର ଅଜର ବିନ୍ ଆୟୁବ ଏହି ଛଟେଇ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେ ନିକଟରେ ଟ୍ୱିଟରରେ ଯୋଗ ଦେଇଥିଲେ। ତାଙ୍କ ବାଦ୍ ଟ୍ୱିଟରର ରେଭିନ୍ୟୁ ପଲିସିର ସିନିୟର ଡାଇରେକ୍ଟର ଏନା ଲୁଇସା ଡୋମିଙ୍ଗ ୱେଜ୍ଙ୍କ ଚାକିରି ମଧ୍ୟ ଯାଇଛି। ସେହିଭଳି ମିସ୍ ଇନ୍ଫର୍ମେସନ୍ ପଲିସି ଗ୍ଲୋବାଲ୍ ଅପିଲ୍ ସମ୍ଭାଳୁଥିବା ଟିମ୍ର କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯାଇଛି। ଟ୍ରଷ୍ଟ ଏବଂ ସେଫ୍ଟି ଉପସଭାପତି ଭାବେ କାମ କରୁଥିବା ଏଲା ଏରୱିନ୍ କହିଛନ୍ତି, କମ୍ପାନୀ ଶୁକ୍ରବାର ରାତିରେ ହିଁ କର୍ମଚାରୀମାନଙ୍କୁ ଛଟେଇ କରିଥିଲା। ତେବେ ଅନ୍ୟ କେଉଁମାନଙ୍କ ଚାକିରି ଯାଇଛି ତାହା କମ୍ପାନୀ ସ୍ପଷ୍ଟ କରିନାହିଁ। କମ୍ପାନୀର ଟ୍ରଷ୍ଟ ଏବଂ ସେଫ୍ଟି ଟିମ୍ର 1000 ଲୋକ କାମ କରୁଛନ୍ତି। ଏମାନେ କଣ୍ଟେଣ୍ଟ ମୋଡରେସନ୍ କାମ କରିଥାନ୍ତି। ଏମାନଙ୍କ ମଧ୍ୟରୁ କାହାର ଚାକିରି ଯାଇନାହିଁ ବୋଲି କମ୍ପାନୀ କହିଛି। ତେବେ ଅକ୍ଟୋବର 2022ରେ 44 ବିଲିୟନ୍ ଡଲାରରେ ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିଥିଲେ। ଖର୍ଚ୍ଚକାଟ କରିବା ପାଇଁ ସେ ନଭେମ୍ବର ମାସରେ 3700 କର୍ମଚାରୀଙ୍କୁ କମ୍ପାନୀରୁ କାଢ଼ିଦେଇଥିଲେ। ଏହାପରେ ଶତାଧିକ କର୍ମଚାରୀ କମ୍ପାନୀରୁ ଇସ୍ତଫା ଦେଇଥିଲେ। ମସ୍କ ଟ୍ୱିଟର ଅଧିଗ୍ରହଣ କରିବା ପରେ ମୋଟ 5000 କର୍ମଚାରୀଙ୍କୁ ବିଦା କରିଛନ୍ତି। କମ୍ପାନୀରେ ପ୍ରାୟ 200 ଭାରତୀୟ କର୍ମଚାରୀ କାମ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ 90% ଭାରତୀୟଙ୍କୁ ବିଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ।